हेलो फ्रेंड्स, वेलकम टू आवर ओडिया क्लास। तो सांग माने, आजर ओडिया क्लास रे आमे आलोचना करिवा तीनोटी समालोचना प्रबंध साहित्यर द्वितीय अध्याय। तो सांग माने, आमे पूर्व अध्याय रे आलोचना करथिले पंडित नीलकंठ दासंक विषय रे। तो आजर ओडिया क्लास रे आमे आलोचना करिवा साहित्य समीक्षक सुरेंद्र महांतिंक विषय रे। तो आजर आलोचनार विषय आरंभ करिवा तीनोटी समालोचना। लेखक होजंती बाउरी बंधु कर। आजर आलोचनार विषय रहिछि लेखक सुरेंद्र महांतिंक विषय। तो चलत आ समय नष्ट नक आम आरंभ करवा। एठार लिखा जाइए विंश शतकर ओडिया साहित्य जगत में सुरेंद्र महांति जन विशिष्ट गद्यशिल्पी भाव में सुपरिचित। तो से साहित्य राजनीति सांबादिकता क्षेत्र में समन्वय रक्षा कर आजीवन वीणा आराधना करते। राजनीति और सांबादिकतार जंजाल भितर थी सुधा से केवल साहित्य साधनु लक्ष्यभ्रष्ट होना। तो लेखक सुरेंद्र महांतिंक जन्म हो 1922 मसीहा जून मास 21 तारीख रे। से कटक जिल्लार पुरुषोत्तमपुर नामक एक पल्ली रे जन्मग्रहण करथिले। लेखक सुरेंद्र महांतिंक पितांक नाम थिला लोकनाथ महांती। से जने से कालर स्वल्प वेतनभोगी राजकर्मचारी थिले। तांको पिता बाल्यकालरु तांको पाठपढ़ा सकाशे विशेष जत्न नेउथिले। तो एठारे आमे आलोचना कले साहित्यिक सुरेंद्र महांतिंक जन्म हो कटक जिल्लार। तांकर जन्म मसीहा 1922 मसीहा जून मास 21 तारीख रे से कटकर पुरुषोत्तमपुर ग्राम रे जन्मग्रहण करथिले। तांको पितांक नाम होउची लोकनाथ महांती। से सुरेंद्र महांतिंक पाठपढ़ा उपर विशेष जत्न नउथिले। तांको सालेपुर हाईस्कल रे नाम लखाई सेठारे छात्रावास रे रखिवार बंदोबस्त मध्ये करथिले। तो लेखक सुरेंद्र महांती तांको बाल्य शिक्षा सालेपुर हाईस्कल रु आरंभ करथिले। 1938 मसीहा रे लेखक सुरेंद्र महांती सालेपुर हाईस्कल रु एंट्रान्स परीक्षा रे उत्तीर्ण होइथिले। तांको पितांकर इच्छा थिला पुओ एलएमपी डाक्टरीटी हेबो। मात्र विधिर विधान थिला अन्य प्रकार। 1939 मसीहा रेवेन्सा कॉलेज रे आईए पढ़ला बेले तांकर साहित्य अनुराग यथार्थ परिचय मिलिथिला। अवश्य 1938 मसीहा रे से सालेपुर रो एकादश श्रेणी रे पढ़ुथिबा बेले तांकर प्रथम गल्प बंदी प्रकाश पाइथिला। तो एठारे आमे जानिले जे लेखक सुरेंद्र महांतिंकर प्रथम गल्प होची बंदी। से हाईस्कल पढ़ुवा समय लिखिथिले। रेवेन्सा कॉलेज रे अध्ययन समय रे सेठाकर सुस्थ साहित्यिक वातावरण तांको साहित्यिक हाँ बेस उत्साहित करथिला। 1945 मसीहा रे कटक जन विशिष्ट वकील तथा जन सांस्कृतिक व्यक्तित्व मधु महांतिंक कन्या रेणुका देवीक सुरेन्द्र महांतिंक विवाह होइथिला। अर्थात रेणु महांतिंक सुरेन्द्र महांतिंकर विवाह संपन्न होइथिला। परवर्ती समय रे मधु महांतिंक व्यक्तित्व सुरेंद्रंक उपर बेस प्रभाव पकाइथिबा मध्य जणा पड़े। सुरेंद्र महांती वृत्तिरे थिले जणे सांबादिक। से अनेक पत्र पत्रिका संपादन लेखिछंती एवं संपादना करिछंती। सांबादिकता क्षेत्र रे तांकर करुचिकर बोध रहिथिला। से सबबेला निर्भीक भावरे सृजनशील ढंगरे निजर चिंताधारा को सांबादिक भावरे व्यक्तव्य रखुथिले। सुरेंद्र महांती 1952 मसीहारु 1956 मसीहा पर्यंत ओ 1979 मसीहारु 1984 मसीहा पर्यंत दुईथर राज्यसभार सदस्य थिबा बेले 1957 मसीहारु 1962 मसीहा पर्यंत ओ 1971 रु 77 मसीहा पर्यंत दुईथर लोकसभार सदस्य अर्थात से एमपी एवं राज्यसभार सदस्य मध्ये होइछंती एवं लोकसभार सदस्य मध्ये होइछंती। तृतीय साधारण निर्वाचन रे से मात्र 66 खंड भोट व्यवधान रे पराजित होइथिबारु दारुण दुखरे भांगी पडिथिले। तो सांग माने, एठारे आमे लेखक सुरेंद्र महांतिंक जीवनी एवं तांकर राजनीतिक जीवनी तांकर विवाह जीवनी विषय मध्ये आमे आलोचना कले। तापर आमे देखिबा तांकर साहित्यिक जीवनी विषय। 1981 मसीहा रु 1987 मसीहा पर्यंत दीर्घ 6 वर्ष काल से ओडिशा साहित्य एकाडेमी रो सभापति थिबा बेले एकाडेमी रो विशेष उन्नति साधन करथिले। एही समय रे एकाडेमी रो वर्णाढ्य रजत जयंती उत्सव पालन होइथिला। एकाडेमी रो पुरस्कार संख्या और अर्थ वृद्धि कोणार्क पत्रिका नियमित प्रकाशन विभिन्न मुद्रण और बहु उन्नति कार्य से जोग देथिले। से निजर साहित्य साधना पई ओडिशा साहित्य एकाडेमी पक्षर दुईथर केन्द्र साहित्य एकाडेमी तरफर और सारला पुरस्कार मध्ये लाभ करिसंती। से पुरस्कार को साहित्यर मापकठी भावर विचार न करी आजीवन पवित्र वाणी आराधनार जीवन बिताइथिले। परिशेष रे 1990 मसीहा डिसेंबर मास 21 तारीख रे लेखक सुरेंद्र महांती चिरदिन पाई आम निकटर विदाय नहीं। अर्थात एठार आम जाणिले 1990 मसीहा डिसेंबर मास 21 तारीख में सुरेंद्र महांतिंकर परलोक होता अर्थात तांकर मृत्युवरण होता। तापर आम देखा सुरेंद्र महांतिंक साहित्य जीवन विषय।
ସୁରେନ୍ଦ୍ର ମହାନ୍ତି ତାଙ୍କ ଜୀବନକାଳ ମଧ୍ୟରେ ଯେଉଁ ସବୁ ପୁସ୍ତକମାନ ରଚନା କରିଯାଇଛନ୍ତି ତାହା ବାସ୍ତବରେ ତାଙ୍କର ସୃଜନଶୀଳର ପ୍ରତିଭା ଦେଇଥାଏ। ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ପୁସ୍ତକର ଏକ ତାଲିକା ଏଠାରେ ଆମେ ଉଲ୍ଲେଖ କରିଛୁ। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଲେଖକଙ୍କର କେତେକ ଲେଖାଗୁଡ଼ିକ ବିଷୟରେ। ତାଙ୍କର ନାଟକ ହେଉଛି, ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ନାଟକର ନାମ ହେଉଛି ପୃଥ୍ୱୀ ବଲ୍ଲଭ। ଏହି ନାଟକଟି 1944 ଲେଖାଯାଇଥିଲା। ତାପରେ ଅଛି କଲେଜ ବୟ ଉପନ୍ୟାସ, ବଧୁ ଓ ପ୍ରିୟା ଏହା ମଧ୍ୟ ଉପନ୍ୟାସ, ମହାନଗରୀର ରାତ୍ରି ଏହା ହେଉଛି କ୍ଷୁଦ୍ର ଗଳ୍ପ, ଫକୀରମୋହନ ଆଲୋଚନା, ତାପରେ କୃଷ୍ଣଚୂଡ଼ା ଏହା କ୍ଷୁଦ୍ର ଗଳ୍ପ। ତାପରେ ଦେଖନ୍ତୁ ଲେଖାଯାଇଛି ଏଠାରେ ସହସ୍ର ଶଯ୍ୟାର ନାୟିକା, ରୁଟି ଓ ଚନ୍ଦ୍ର, ଶେଷ କବିତା, ଫକୀରମୋହନ ସମୀକ୍ଷା, ଇତ୍ୟାଦି ଭାବେ ଲେଖାଯାଇଛି। ମୁଁ ଏଠାରେ ପୁରା ଲିଷ୍ଟ ଦେଇଦେଇଛି, ଆପଣ ପଢ଼ିନେବେ ଏଇ ଲିଷ୍ଟଟାକୁ। ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଶେଷ ସ୍ତମ୍ଭ ଇତ୍ୟାଦି। ଏତଦ୍ ବ୍ୟତୀତ ତାଙ୍କର ଶତାଧିକ ବିକ୍ଷିପ୍ତ ରଚନା ସମ୍ବାଦପତ୍ର ପୃଷ୍ଠାରେ ମଧ୍ୟ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ସଂକଳିତ ହୋଇପାରିନାହିଁ। ସେ ଜୀବନରେ ବିବିଧ ଧରଣର ଗଦ୍ୟ ରଚନା ହାତକୁ ନେଇଥିଲେ। କ୍ଷୁଦ୍ର ଗଳ୍ପ ରଚନାରେ ଅନ୍ୟାନ୍ୟ ସିଦ୍ଧିର ଅଧିକାରୀ ମଧ୍ୟ ହୋଇଛନ୍ତି ସୁରେନ୍ଦ୍ର ମହାନ୍ତି। ଜଣେ ପ୍ରସିଦ୍ଧ କଥାକାର ଭାବରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଜଗତରେ ସେ ବେଶ୍ ଯଶସ୍ୱୀ ଓ ସୁନାମ ଅର୍ଜନ କରିପାରିଛନ୍ତି। ତାପରେ ଆମେ ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟିକ ଓ ଐତିହାସିକ ସାଂସ୍କୃତିକ ଅନୁଶୀଳନ। ସାହିତ୍ୟର ଐତିହାସିକ ଓ ସାଂସ୍କୃତିକ ବିଶ୍ଳେଷଣରେ ସୁରେନ୍ଦ୍ର ମହାନ୍ତିଙ୍କର ଅସାଧାରଣର ନିଷ୍ଠା ପ୍ରଦର୍ଶନ ଦେଖାଯାଏ। ସେ ସାହିତ୍ୟର ଆଲୋଚନା ବେଳେ ଆମ ପରମ୍ପରା ଓ ପୂର୍ବବର୍ତ୍ତୀ କବିମାନଙ୍କ ସହ ତୁଳନାତ୍ମକ ଭାବରେ ସମକାଳୀନ କବିମାନଙ୍କ ପ୍ରତିଭା ବିଚାର କରିଛନ୍ତି। ଏ ସମ୍ପର୍କରେ ଆଲୋଚକ ବାବରିବନ୍ଧୁ କର କହନ୍ତି ଯେ ସେ ସମକାଳୀନ ରୁଚିବଦ୍ଧ ସହିତ ଅତୀତକୁ ବେଶ୍ ଭଲ ଭାବରେ ସମନ୍ୱୟ କରିପାରନ୍ତି। କୌଣସି ଲେଖକର କବିତ୍ୱ ବିଚାର ପାଇଁ ଅତୀତର ଲେଖକମାନଙ୍କ ସହିତ ତୁଳନା ଅବସମ୍ଭାବ୍ୟ ଅଟେ। ଏହା କେବଳ ଯେ ଐତିହାସିକ ବିଚାରଧାରା ତାହା ନୁହେଁ, ଏହା ହେଉଛି ଯଥାର୍ଥର ସାହିତ୍ୟିକ ସୌନ୍ଦର୍ଯ୍ୟବୋଧ ଓ ସୃଜନଶୀଳ ସମାଲୋଚନା। ପ୍ରସଙ୍ଗକ୍ରମେ ଟିଏସ୍ ଇଲିୟଟ୍ ଓ ହେଲେନ୍ ଗାର୍ଡଙ୍କ ପରି ଏଠାରେ ସୁରେନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ତୁଳନା କରାଯାଇଛି। ତାପରେ ଆମେ ଦେଖିବା ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଲେଖକମାନଙ୍କ ଜୀବନୀ ଓ କୃତିତ୍ୱକୁ ନେଇ କ'ଣ ବିଚାର ଥିଲା ଓ ତାଙ୍କର ଆଲୋଚନା କ'ଣ ଥିଲା। ସମାଲୋଚକ ସୁରେନ୍ଦ୍ର ମହାନ୍ତି ଫକୀରମୋହନ ଓ ଦୀନକୃଷ୍ଣଙ୍କ ସମ୍ପର୍କରେ ସୁବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ତ ଏଠାରେ କୁହାଯାଇଛି, ଲେଖକ ସୁରେନ୍ଦ୍ର ମହାନ୍ତି ଦୀନକୃଷ୍ଣ ଦାସ ଓ ଫକୀରମୋହନ ସେନାପତିଙ୍କ ବିଷୟରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ସେ ଫକୀରମୋହନ ସେନାପତିଙ୍କ ବିଷୟରେ ଲେଖିଛନ୍ତି ଫକୀରମୋହନ ସମୀକ୍ଷା। ଏହିପରି ଦୁଇଟି ପୁସ୍ତକ ସେ ଫକୀରମୋହନଙ୍କ ବିଷୟରେ ଆଲୋଚନା କରି ଲେଖିଛନ୍ତି। ତାପରେ ଫକୀରମୋହନ ସମୀକ୍ଷା ପୁସ୍ତକଟି ପୂର୍ବ ପ୍ରକାଶିତ ଫକୀରମୋହନ ପୁସ୍ତକର ଏକ ଅପରିବ୍ୟାପ୍ତ ରୂପ ଅଟେ। ଏହି ପୁସ୍ତକରେ ସମୀକ୍ଷକ ଫକୀରମୋହନଙ୍କ ଉପନ୍ୟାସର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତାପରେ ଆମେ ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କ ସାହିତ୍ୟର ତୁଳନାତ୍ମକ ବିଶ୍ଳେଷଣ କ'ଣ ରହିଛି। ସାହିତ୍ୟ ହେଉଛି ଏକ ସର୍ବକାଳୀନ ସୃଷ୍ଟି, ଯାହା ସର୍ବତ୍ର ସମାନ ରୂପ ନେଇଥାଏ, ମାତ୍ର ଭାଷାଭେଦରେ ଏହା ଭିନ୍ନ ଭିନ୍ନ ଭାବରେ ଆତ୍ମପ୍ରକାଶ କରେ। ତେଣୁ ଗୋଟିଏ ଭାଷାର ସାହିତ୍ୟ ସହିତ ଅନ୍ୟ ଏକ ଭାଷାର ସାହିତ୍ୟ ଅଦ୍ଭୁତ ସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। ଏକାଧିକ ସାହିତ୍ୟର ତୁଳନା ଦ୍ୱାରା ବିଶ୍ୱ ସାହିତ୍ୟର ଉପଲବ୍ଧ ମଧ୍ୟ ହୋଇଥାଏ। ଓଡ଼ିଆ ସାହିତ୍ୟ ଜଗତରେ ସାହିତ୍ୟର ତୁଳନାତ୍ମକ ବିଚାର ମଧ୍ୟ ସୁରେନ୍ଦ୍ର ମହାନ୍ତିଙ୍କ ପୁସ୍ତକଗୁଡ଼ିକର ଦେଖିବାକୁ ମିଳିଥାଏ। ତାପରେ ଅନ୍ତିମରେ ଆମେ ଦେଖିବା ଆଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଆଲୋଚକ ବାଉରିବନ୍ଧୁ କର କ'ଣ ମତ ଦିଅନ୍ତି। ତ ସାଙ୍ଗମାନେ, ଏଠାରେ ମୁଁ ସଂକ୍ଷିପ୍ତ ଭାବରେ ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ଏବଂ ତାଙ୍କର ସାହିତ୍ୟ କୃତିଗୁଡ଼ିକ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କଲି। ତ ଯେଉଁମାନେ ଏହି PDFଟିକୁ ପାଇବା ପାଇଁ ଇଚ୍ଛୁକ ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ 3ଟି ସମାଲୋଚନା ବିଷୟର PDFଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଆମେ ଦେଖିବା ଆଲୋଚକ ବାଉରିବନ୍ଧୁ କରଙ୍କ ମତରେ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ସେ କ'ଣ ଲେଖିଛନ୍ତି। ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଆଲୋଚକ ବାଉରିବନ୍ଧୁ କର ମତ ଦିଅନ୍ତି। ତାଙ୍କ 3ଟି ସମାଲୋଚନା ପୁସ୍ତକରେ ମତ ଦେଇ ସେ କହୁଛନ୍ତି ଯେ ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନା ବୈଶିଷ୍ଟ୍ୟ ତାଙ୍କର ରଚନା ଶୈଳୀ ଓ ଭାଷା ଉପରେ ନିର୍ଭର କରିଥାଏ। ସେ ସୁଗଭୀର ଭାବକୁ ଏପରି କୌଶଳରେ ପାଠକ ଆଗରେ ଥୋଇ ଦେଇଥାନ୍ତି ଯେ ଯାହା ପାଠକର ପ୍ରାଣକୁ ସହଜରେ ଛୁଇଁପାରେ। ସେ ଦୋଷ ନିର୍ଦ୍ଦେଶ ବା ଗୁଣ ନିର୍ଣ୍ଣୟ କିମ୍ବା ଲେଖକଙ୍କର ନିନ୍ଦା ବା ପ୍ରଶସ୍ତି ପାଇଁ ଗାନ କରନ୍ତି ନାହିଁ। ସୃଷ୍ଟିକର୍ମକୁ ବୁଝିବା ପାଇଁ ସେ ସହାୟତା କରିଛନ୍ତି। ସେ ଶିଳ୍ପୀ ସୌନ୍ଦର୍ଯ୍ୟର ଉଦ୍ଘାଟନ ମଧ୍ୟ ଏଠାରେ ତାଙ୍କର ସାହିତ୍ୟରେ ଲେଖିଛନ୍ତି। ଇତ୍ୟାଦି ଭାବରେ ଆଲୋଚକ ବାଉରିବନ୍ଧୁ କର ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ମତ ଦିଅନ୍ତି। ସୁରେନ୍ଦ୍ର ମହାନ୍ତି ଜଣେ ସାହିତ୍ୟ ସ୍ରଷ୍ଟା ଓ ସାହିତ୍ୟ ସମାଲୋଚକ ଭାବରେ ବେଶ୍ ପରିଚିତ। ଆଲୋଚକ ବାଉରିବନ୍ଧୁ କରଙ୍କ 3ଟି ସମାଲୋଚନା ପୁସ୍ତକରେ ସାହିତ୍ୟ ସମୀକ୍ଷକ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଏପରି ବିସ୍ତୃତ ଆଲୋଚନା କରି ତାହା ଲୋକଲୋଚନକୁ ଆଣିପାରିଛନ୍ତି, ଯାହାକି ବେଶ୍ ପାଠକୀୟ ଆଦୃତି ଲାଭ କରିପାରିଛି।
ତ ସାଙ୍ଗମାନେ ଆଜିର ବିଷୟରେ ଆମେ ଆଲୋଚନା କଲେ ତିନୋଟି ସମାଲୋଚନା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ। ଏହି ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କଲେ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ, ତାଙ୍କ ସାହିତ୍ୟ କୃତି ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କଲେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।